ହାଏ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ବଢିଆ ଜାଗାଟେ ସେୟାର କରିବି, ଯୋଉଟା କି ଆମେ ଯୋଉଠି ରହୁଛୁ, ଆମ ଜେଠି। ତ ଏଇଟା ହଉଛି ଧାମେରା। ଧାମେରାର କଣ ଏଇଟା, କଣ ଏଇଟା, ଫିସିଂ ହାର୍ବର। ହଁ, fishing. ଫିସିଂ ହାର୍ବରରେ ଆମେ ରହୁଛୁ ଆଉ ସେଠି ଆମର ଗୋଟେ ଜେଠି ଅଛି। ତାକୁ ମାନେ ପୁରା ମଡେଲିଂ କରା, ତାର ଚେଞ୍ଜ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖଉଛି ଆଉ ସେ ସୁନ୍ଦର ଦୃଶ୍ୟକୁ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ସେଇ ସୁନ୍ଦର ଦୃଶ୍ୟ ହେଉଛି ଏଇଟା। ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏପଟେ ଆଉ ଏପଟେ ବହୁତ ସାରା ପାଣି ଆସୁଛି ଆଉ ଏଇଠି ବରଫ ଭଙ୍ଗା ହେଉଛି, ମାଛ ବହୁତ ଅଛି। ଆଉ ମୁଁ ସେପଟକୁ ଯାଉନି, ମୁଁ ଏଇପଟେ ଦେଖାଉଛି, କାରଣ ଏଇଠି ବହୁତ ପାଣି ଆସିଛି। ଜୁଆର ଟିକେ ଅଧିକ ଆସିଲେ ପୁରା ଏଇ ଯେଉଁ ଷ୍ଟେପ୍ ଗୁଡ଼ା ଦେଖୁଛନ୍ତି, ପୁରା ବୁଡ଼ିଯାଏ। ଆଉ ଆଜି ବହୁତ ପାଣି ଆସିଛି ଯେହେତୁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ଆଉ ସେପଟୁ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଟେପା ବୋଲିକି ଏଇଟା କୁହାଯାଏ, ଯୋଉଥିରେ ପୁରା ସମୁଦ୍ର ମାନେ ସମୁଦ୍ରକୁ ଯାଆନ୍ତି ଫିସିଂ କରିବା ପାଇଁ, ଯୋଉଥିରେ ଚିଙ୍ଗୁଡି ମାନେ ଅନ୍ୟାନ୍ୟ ସମୁଦ୍ର ମାଛ ଧରାଯାଏ। ଦେଖନ୍ତୁ କେତେ ସ୍ପିଡରେ ଯାଉଛି, କିନ୍ତୁ ଭାରି ଡେଞ୍ଜର। ଏ ଜାଗା ମାନେ ସେଇ ଟାପାରେ ଯିଏ ବସିବ, ଭାରି ଡର ଲାଗିବ। ତଥାପି ଲୋକମାନେ ସାହସର ସହିତ ବୁଲିବା ପାଇଁ ଯାଉଛନ୍ତି, ପ୍ଲସ୍ ମାଛ ଧରିବା ପାଇଁ ଯାଉଛନ୍ତି। ଦେଖନ୍ତୁ ତ, ଆମେ ବୁଲାବୁଲି ସାରିକି ଏଇଠି ଟିକେ ବସି ପଇଲୁ ମୁଁ ଆଉ ଇଏ ହଉଛି ଆମ କଲୋନୀରେ, ମାନେ କଣ, ମୋର ଛୋଟ ନଣନ୍ଦ ହବ। ତ ଇଏ ମୋର ଜଣେ ଫ୍ରେଣ୍ଡ। ତ ଆମେ ବୁଲାବୁଲି ସାରିକି ଏଇଠି ଟିକେ ବସି ପଇଲୁ। ଆଉ କଣ କହିବେ କୁହ? କିଛି ନାହିଁ, ଏ ଜାଗାଟା ବହୁତ ମସ୍ତ। କେବେ ଟ୍ରାଏ କରନ୍ତୁ ଏଠି ଆସିବା ପାଇଁ। ଆମେ ତ ଏଠି ରହୁଛୁ, ଆମେ ତ ଡେଲି ଦେଖୁଛୁ, ବଟ୍ ଫିର ବି ଆମ ଭ୍ୟୁଜ ଆପଣମାନଙ୍କୁ ଆମେ ସେୟାର କଲୁ, କାହିଁକି ନା ଲାଗିଲା ଏଟା ସେୟାର କରିବା ତ ପ୍ଲିଜ ଆସନ୍ତୁ। ତ ଆସିଲେ କଣ ଖାଇବା ପାଇଁ କିଛି ଦେବ ନା ମାନେ ଖାଲି ଏମିତି ଡାକି ଦଉଛ? ନାଇଁ, ମୁଁ ମାଛ ଏଇଠୁ ନେଇଯିବେ, ଖାଇଦେବେ, ଫେମସ। ହଁ, ଏଇଠି ଆମର ପୁରା ଫେମସ ଭେରାଇଟିର ମାଛ ଅଛି, କିନ୍ତୁ ଆଜି ସାରି ଆମେ ମାଛ ଏଠି ପାଇଲୁନି। ତ ପୁଣି ଆଉ ଗୋଟେ ଟାପା ଆସୁଛି, ତ ଏଇପଟେ ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ଆସିଲା ବେଳେ ଖାଲି ଚିଙ୍ଗୁଡି, କଣ୍ଟିଆ, ସବୁ ପ୍ରକାର ମାଛ ସେଥିରେ ଆସିବ ଭରପୁର ପୁରା। ଚାଲନ୍ତୁ ଯିବା। ଆମ ଜେଠିର ଅଧିକ କ୍ଲାରିଟି ଦେଖେଇବା ପାଇଁ ମୁଁ ଆଗକୁ ଦେଖଉଛି ଆଉ ଏପଟର ଦୃଶ୍ୟ। ଆଉ ଏଇଟା ପୁରା ସ୍ପେଶାଲ ଜାଗା, ସେଇଟା ହଉଛି ଶୁକୁଆ ଖଟି, ଯୋଉଟା ଏଇଠି ଥିଲା। ଏବେ ନୂଆ ଘର ହେଇଯାଇଛି, ତ ଏପଟକୁ ପୁରା ମାନେ ପାର୍ସଲ ହେଇଯାଇଛି। ତ ଦେଖନ୍ତୁ ଶୁକୁଆ। ମୁଁ ତ ସେପଟକୁ ଯାଇପାରୁନି, କାରଣ ବାଟରେ ଏଇଟା ଅଛି। ଏଠୁ ଗୋଟେ ଡଙ୍ଗା ପକେଇବା ଆଉ ସେପଟକୁ ଯିବା। ନାଇଁ ନାଇଁ, ସେପଟେ ରାସ୍ତା ଅଛି ଯିବା ପାଇଁ। ମୁଁ କେବେ ଯାଇନି ସେପଟ ଏରିଆକୁ। ଶୁଖୁଆ କାହାକୁ କାହାକୁ ପସନ୍ଦ ମୁଁ ଜାଣିନି। ମତେ ବି ତ ଟିକେ ଟିକେ ଭଲ ଲାଗେ କିନ୍ତୁ ଖାଇବା ପାଇଁ, କିନ୍ତୁ ସେପଟକୁ ଯାଇ ହବନି, କାରଣ ବହୁତ ଜୋରେ ଗନ୍ଧ ହବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଲି ଏନ୍ଜୟ କରନ୍ତୁ। ଆଉ ଏଇଠିକି ଆସନ୍ତୁ, ଆସିକି ଆର ପୁରା ମାନେ ଲାଇଭ୍ ଏନ୍ଜୟ କରନ୍ତୁ। ଆମେ ତ ଫୋନରେ ଦେଖଉଛୁ, ଆପଣ ଲାଇଭ୍ ଆସିକି ଦେଖନ୍ତୁ ଥରେ ଜାଗାକୁ। ଆଉ ତା ସହିତ ଏଇଠି ଏଇ ସୁନ୍ଦର ଦୃଶ୍ୟ। ଥଣ୍ଡା ପବନ, ମାଇଣ୍ଡ ଫ୍ରେଶ ବାଲା ମୁଭମେଣ୍ଟ। ସତରେ ମାନେ ସବୁ ମାନେ ମନରେ ଯଦି କିଛି ମାନେ ଡିପ୍ରେସନ ଭିତରେ ଥିବେ ନା, ଖାଲି ଏମିତିଆ ଜାଗାକୁ ଆସିବେ, ପୁରା ଶାନ୍ତି ଲାଗିବ। ଏଇ ଜାଗାକୁ ଖାଲି ସୁଲସୁଲ ଯୋଉ ପବନ ହଉଛି, ତା ସହିତ ଏଇଠି ଯୋଉ ଦୃଶ୍ୟ ଦେଖନ୍ତୁ। ମାଇଣ୍ଡ ର ମାନେ ମେନଲି ମାନେ ଏଇ ଟାଇମ ରେ ଆସିବେ ନା, ଏଇ ଇଭିନିଂ ଟାଇମ ରେ ଆସିବେ। ଆଉ ସକାଳେ ଆସିଲେ ଟିକେ ହାଲକା ଏଇପଟେ ସୂର୍ଯ୍ୟଙ୍କୁ ଦେଖିବେ, ତ ହାଲକା କିଛି ମାନେ ଏତେ ବି କିଛି ଫିଲ୍ ଆସିବନି, କିନ୍ତୁ ଏଇ ଟାଇମ ଟା ହଉଛି ପୁରା ପରଫେକ୍ଟ, ନା କି? ଆଜିର ବ୍ଲଗ କୁ ୱାଇଣ୍ଡ ଅପ୍ ଆମର ଗୁଞ୍ଜନ ମ୍ୟାଡାମ କରିବେ। ତ ଗୁଞ୍ଜନ, କିଛି କୁହ ତ ଚ୍ୟାନେଲ ବିଷୟରେ। ମେମୋରିଜ ଆଜି ବହୁତ ଭଲ ଥିଲା, ମସ୍ତ ଥିଲା। ତ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି କି ଆପଣ ଆସିବେ ଥରେ, ଆପଣଙ୍କର ମାନେ କଣ ଏକ୍ସପିରିଏନ୍ସ ଆମର ଯୋଉଟା, ଆପଣ ସେଇଟା କରିକି ଦେଖିବେ କେମିତି ଲାଗୁଛି ଓ ସେଇଟା କହିବେ, ଆଉ କିଛି ନା। ଧନ୍ୟବାଦ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।